କିମ୍ବଦନ୍ତୀ କହେ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦଦେବଙ୍କର କଟକର ମହାନଦୀ କୂଳରେ ଥିଲା ଏକ ବିରାଟ ଦୁର୍ଗ। ଏହି ଦୁର୍ଗକୁ ବାହ୍ୟ ଶତ୍ରୁ ଶତ ଚେଷ୍ଟା କଲେ ବି ଭେଦ କରିପାରୁନଥିଲେ। ହେଲେ ସେଦିନ ସମୟ ମୁକୁନ୍ଦଦେବଙ୍କ ସାଥିରେ ନଥିଲା, ଆଉ ସମୟ ଥିଲା 1560। ଆସିଲା କଳା ପାହାଡ଼ ଭାଙ୍ଗିବାକୁ ଓଡ଼ିଶାର ମଠ ମନ୍ଦିର ସ୍ୱର୍ଣ୍ଣାଭ ଐତିହ୍ୟ ବହନ କରିଥିବା କୀର୍ତ୍ତିରାଜି ସବୁକୁ। ଓଡ଼ିଶାର ଦୁର୍ଦ୍ଦାନ୍ତ ବୀର ପାଇକମାନଙ୍କୁ ହଟେଇ ଦୁର୍ଗ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲା। ଗଜପତି ମୁକୁନ୍ଦଦେବ ଶ୍ରୀ ଶ୍ରୀ କଟକ ଚଣ୍ଡୀଙ୍କୁ ପୂଜା ଆରାଧନା କରିବାରୁ ମା ପ୍ରୀତ ହୋଇ ଗଜପତି ମହାରାଜାଙ୍କ ସାହାଯ୍ୟାର୍ଥେ ନିଜେ ଚଣ୍ଡୀବେଶ ଧାରଣ କରି ଯୁଦ୍ଧଭୂମିରେ ପ୍ରବେଶ କଲେ। କଳାପାହାଡ଼ ଯେତିକି ପରାକ୍ରମୀ ସେତିକି ବୁଦ୍ଧିମାନ, ବାସ୍ତବରେ ବ୍ରାହ୍ମଣ ଥିବାରୁ ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ମାଙ୍କୁ ଯୁଦ୍ଧରୁ ନିବୃତ କରାଇଲା। ମା ରଣକ୍ଷେତ୍ର ଛାଡ଼ନ୍ତି, ଯୁଦ୍ଧରେ ପରାସ୍ତ ହୁଅନ୍ତି ଗଜପତି। ବିରାଟକାୟ ଦୁର୍ଗର ପତନ ହୁଏ, ଚିରଦିନ ପାଇଁ ଓଡ଼ିଶାର ସ୍ୱାଧୀନତା ସୂର୍ଯ୍ୟ ଅସ୍ତମିତ ହୋଇଯାଏ। ପ୍ରତିଶୋଧ ପରାୟଣ ପରଧର୍ମ ଗ୍ରହଣ କରିଥିବା ହିନ୍ଦୁ ବ୍ରାହ୍ମଣ କଳାପାହାଡ଼ ଦୁର୍ଗକୁ ଭାଙ୍ଗି ଚାରଖାର କରିବା ସହିତ ଗଡ଼ ଭିତରେ ଥିବା ଦେବୀ ମନ୍ଦିରକୁ ଆଉ ବିଗ୍ରହ ସବୁକୁ ଭାଙ୍ଗି ଏଣେତେଣେ ଫିଙ୍ଗି ଦିଏ। ଗଡ଼ର ଅନତି ଦୂରରେ ଦକ୍ଷିଣକୁ ଘଞ୍ଚ ଜଙ୍ଗଲ ଭିତରେ ପଡ଼ି ରହେ ମାଙ୍କ ବିଗ୍ରହ। ଏ ସମ୍ପର୍କରେ ଏକ ଲୋକପ୍ରିୟ ପ୍ରବାଦ ରହିଛି, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରଶିଲେ ମୁକୁନ୍ଦଦେବଙ୍କ ରାଣୀ। ମାଙ୍କ ସ୍ଥାପନାର ସେମିତି କିଛି ବଳିଷ୍ଠ ଇତିହାସ ନାହିଁ, କିମ୍ବଦନ୍ତୀ ଓ ଜନଶ୍ରୁତିରେ ଭିନ୍ନତା ଦେଖିବାକୁ ମିଳେ। ଜନଶ୍ରୁତି କହେ, ବର୍ତ୍ତମାନ ଶ୍ରୀ ଶ୍ରୀ କଟକ ଚଣ୍ଡୀଙ୍କର ବିଜୟସ୍ଥଳୀ ଯେଉଁଠାରେ ଅବସ୍ଥିତ, ସେଠାରେ ସେ କାଳରେ ଜଣେ ବିଧବା ବ୍ରାହ୍ମଣୀଙ୍କର ଚାଳ ଛପର ଘର ଥିଲା। ବ୍ରାହ୍ମଣୀ ଜଣକ ମାଙ୍କ ବିଗ୍ରହକୁ ଜଙ୍ଗଲରୁ ପାଇ ପାଖରେ ଥିବା ଏକ ବରଗଛ ମୂଳେ ସ୍ଥାପନା କରି ପୂଜା କରୁଥିଲେ। ନୀତି ସକାଳ ସଞ୍ଜରେ ମାଙ୍କ ପାଖରେ ଦୀପ ଜାଳି ଭୋଗ ଲାଗି କରୁଥିଲେ। ସମୟ ଗଢ଼ି ଚାଲେ, ମାଙ୍କ ମହିମା ଚାରିଆଡ଼େ ପ୍ରକଟିତ ହୁଏ, କ୍ରମେ ଭକ୍ତଙ୍କ ଗହଳି ଲାଗେ। ସେ ସମୟର କନିକା ରାଜମାତା ଲକ୍ଷ୍ମଣ ପଣ୍ଡା ନାମକ ବ୍ରାହ୍ମଣ ଯୁବକଙ୍କୁ ଅଣେଇ ମାଙ୍କ ପୂଜାରେ ନିୟୋଗ କରନ୍ତି।